ତା ମୁହଁକୁ ଯୋଉ ମୁହଁରେ ଭାଷା କହୁଛ ମୁହଁକୁ ମାରି ଚାଲିବ ଯେପର୍ଯ୍ୟନ୍ତ ତାର ବ୍ରେକଡାଉନ୍ ନ ହେଇଛି ପୁରା ଛେଚି ହେଇଗଲେ ସେ ଭାଷା କହିବନି ବହୁତ କଥା କହୁଛି କିଏ 25 ଲକ୍ଷ କିଏ 30 ଲକ୍ଷ ଭଲ ଭଲ ଟୋକା ମାନଙ୍କୁ ଧରି ତାଙ୍କ ଆକାଉଣ୍ଟକୁ ଖୋଳ କରି ଇଏ ପାର୍ଲର ଯାଇ ଲିପଷ୍ଟିକ ଲଗେଇ ଲଙ୍ଗୁଳି ଡ୍ରେସ୍ ପିନ୍ଧି ତାକୁ ଲଣ୍ଡା କରି ପିଲାଟି ବିଚରା ଆତ୍ମହତ୍ୟା କରୁଛି ଜୟ ଜଗନ୍ନାଥ ଖରାପ ଜିନିଷ ଗୁଡ଼ାକ ସେ ନିଜକୁ ନିଜେ ଆପଣ ମାନେ ଦେଖୁନାହାନ୍ତି ସେ ନିଜେ ନିଜେ ତ ଗପୁଛି ମୁଁ ଲଙ୍ଗୁଳି ମୁଁ ଏଇଟା କରିବି ମୁଁ ଦେଖେଇବି ବାଚାଳସ ହେଇସାରିଲାଣି ତାପରେ ସବୁ ସମୟର ସମାଧାନ କାଳ ଆଉ କୃତି ଏଇଟା ହେଉଛି ଅଲଗା ଜିନିଷ କୃତିରାଜ ହେଲେ ମଣିଷ କୃତି କରିବାକୁ ସମୟ ଲାଗେ କିନ୍ତୁ କାଳର କରଳ ଦୃଶ୍ୟରେ ଧ୍ୱଂସ ହେବାକୁ ସମୟ ଲାଗେନି ମଣିଷ ବହୁତ ଜଲ୍ଦି ଧ୍ୱଂସ ହୋଇଯାଏ ତାର ପାପ ତାର କଥାବାର୍ତ୍ତା ତାର ଯେଉଁ ଗୁରୁ ଗୁରୁଜନଙ୍କୁ ଦୁର୍ବ୍ୟବହାର ତାର ଯେଉଁ ଅସାମାଜିକ ଚିନ୍ତାଧାରା ତାକୁ ଖାଇଦେଲାଣି ତେଣୁ ସେ ଏବେ କହୁଛି ମୁଁ ଆଗରୁ ଟଙ୍କା ଗଦିରେ ଶୋଉଥିଲି ମୋର କିଛି ଅସୁବିଧା ନଥିଲା ମୁଁ ନାଚୁନଥିଲି ଟଙ୍କା ଗଦି ତା ବାପା କେତେଟା ଟଙ୍କା ଗଦିରେ ଶୋଇଛି ତା ବୋଉ କେତେଟା ଟଙ୍କା ଦେଲେ ତାଙ୍କ ଗ୍ରାମବାସୀ ଟଙ୍କା ଗଦି ତାର ତା ପାଟିରୁ ମୁଖରେ ଯେମିତି ନଳାରେ ଆମେ କ'ଣ କରୁଛୁ ଯେ ବଡ଼ ବଡ଼ ନଳା ଏବେ କରିନି କ'ଣ ତାକୁ କୁହନ୍ତି କେଉଁ ଇଏରେ ଏବେ ଯେଉଁ କରିଛି ଗଭର୍ଣ୍ଣମେଣ୍ଟ ଭଲ ଡ୍ରେନ୍ ସବୁ ତିଆରି ହେଇଛି ଆମ ଭୁବନେଶ୍ୱରରେ ତା ଦେହରେ ଲୋକ ପୁରା ଓପନ୍ଲି ସବୁ ଛାଡ଼ୁଛନ୍ତି ଛେପ କଙ୍କାର ମହିଳା ନର୍ଦ୍ଦମା ପାଣି ସବୁ ଯାଉଛି ନିଶା ମହାରଣାର ମୁହଁଟା ପୁରା ନର୍ଦ୍ଦମାଠାରୁ ଇନ ହେଇଗଲାଣି କିନ୍ନର ମାନେ ହିଁ ତାଙ୍କୁ ଉପଯୁକ୍ତ ଜବାବ ଦେବେ ଏ ଧର୍ମ ମାନେ ଏଇ ଯେଉଁ ଜିନିଷଟା ଆସି ନା ତାକୁ ଲୋକ ଆମର ଅଛି ନର ଆଉ ଦେବତା ଆଉ କିନ୍ନର ଯେଉଁ କହନ୍ତି ଯେଉଁ ଆମର ଯେଉଁ ଆମର ଯେଉଁ ଭଗବାନଙ୍କର ତୃତୀୟ ଲିଙ୍ଗ ବୋଲି ଆମେ ଯେଉଁ ଇଏ କରୁଛେ ତାଙ୍କର ଗୋଟେ ସିଏ ମାନେ ଆଗରୁ ଯେଉଁମାନେ ମୁନି ଋଷି ଥିଲେ ଦେବତାମାନେ ଥିଲେ ଭଲ ଭଲ ରାଜାମାନେ ଥିଲେ ସେମାନେ ଯେତେବେଳେ ଭଲ ଭଲ ସମୟ କଟେଇଛନ୍ତି ଭଗବାନଙ୍କର ଇଏରେ ସେମାନେ ଏ ରୂପରେ ଆସିଛନ୍ତି ତାଙ୍କର ଜୀବନଟା ଗୋଟେ ଅଲଗା ପ୍ରକାର ତେଣୁ ଭଗବାନଙ୍କ ଆଶ୍ରିତ ସେମାନେ ତାଙ୍କୁ ଯେଉଁମାନେ କୁହନ୍ତି ସେଟା ନର୍କରେ ତାଙ୍କୁ ବାସ ସିଏ ତାଙ୍କ ଜୀବନଟା ଗୋଟେ ନିରିମାଖୀ ଜୀବନ ସିଏ ତାଙ୍କ ଜୀବନ ପାଇଁକି ଲୋପ ତାଙ୍କର ଲୋଭ ମୋହ ମାୟା କିଛି ନାହିଁ ତାଙ୍କୁ ସ୍ନେହ ଦେବା ଦରକାର ଯେମିତି ମାଆକୁ ମା ଟିକେ କହିଦେଲେ ଖୁସି ତାଙ୍କୁ ମା ଟିକେ କହିଦେଲେ ବି ସେ ଖୁସି ସେମାନଙ୍କୁ ଯେତେବେଳେ ସେ ଆକ୍ଷେପ କରିଛି ତାର ବିନାଶର କାରଣ ସେ ନିଜେ କରିଛି ସେଇମାନେ ତାକୁ ଝୁଣିକିରି ତାର ଯେତେ ଯାହା ଯେଉଁଠି ଯାହା ଅଛି ସବୁ ସିଏ ସଫା କରିଦେଲେ ସେତିକି ବାକି ଅଛି ତାପରେ ଆଉ ଗୋଟେ ଜିନିଷ ହେଇଛି ତାକୁ ଏବେ ଯେଉଁ ଗଭର୍ଣ୍ଣମେଣ୍ଟ ବ୍ୟାନ୍ କଲା ପରେ ସେ 2-3 ଷ୍ଟେଜରେ ସେଇ ଲଙ୍ଗୁଳି ନୃତ୍ୟ କରିଛି ସେ କହୁଛି ମୁଁ କରିବି ମୋତେ ଲୋକ ଦେଖୁଛନ୍ତି କିନ୍ତୁ ମୁଁ ଏବେ ମୋର ପବ୍ଲିକକୁ ରିକ୍ୱେଷ୍ଟ କରିଛି ଯେ ସେମାନେ ଦେଖୁଛନ୍ତି ଯେମିତି ତାଙ୍କରି ଯେମିତି ନିଜ ବସବାସର ନିଜ ଭାଇମାନେ ତାରି କଳାକାରମାନେ ତାରି ଭାଇ ସେଇମାନେ ଯେତେବେଳେ ପସନ୍ଦ କରୁନାହାନ୍ତି ତାକୁ କେହି ପସନ୍ଦ କରୁନାହାନ୍ତି ବିନାଶ କାଳେ ବିପରୀତ ବୁଦ୍ଧି ସେଇଟା ଗୋଟେ କ'ଣ ନା ସେ ସ୍ତ୍ରୀଲିଙ୍ଗରେ ଯିବ ନା ପୁଲିଙ୍ଗରେ ଯିବ ନା କିଲ୍ବଲିଙ୍ଗରେ ଯିବ ନା ମଣିଷରେ ଯିବ ନା ଜାନୁଆରୀରେ ଯିବ ସେଇଟା କିଡ଼ା ହେଇଯାଇଛି ତା କଥାକୁ ଏତେ ଗୁରୁତ୍ୱ କାହିଁକି ନେଉଛି ନିଜେ ପାଗଳ ହେଇସାରିଛି ତାକୁ ଗୋଟେ କିଏ ପୃଷ୍ଠପୋଷକ ତାକୁ ଦାନା ଦେଇକି ରଖିଛି ତା ଶରୀର ମାଂସ ଖାଇକିରି ତାରି ପାଇଁ ନାଚୁଛି ସେଇ ଲୋକଟିକୁ ଧରିକିରି ପିଟିଲେ ଠିକ ହେଇଯିବ ନିଶାବରଣର ହଂସା ଉଡ଼ିଯିବ ତାର କ'ଣ ତା ଷ୍ଟାଣ୍ଡାର୍ଡ କ'ଣ ଆମେମାନେ ସଂସାର କରି ଘରେ ରହିକିରି 10 ଟଙ୍କା ହାତ ପତ୍ର ମାଗିଲେ ବରମାନେ କହୁଛନ୍ତି କ'ଣ କରିବ ଏଇଟା 40 କୋଟି ଟଙ୍କା କ'ଣ କରୁଛି ଏମିତି ଇଏ କେଉଁ ଯାଦୁ ଜାଣିଛି କିଛି ଯାଦୁ ଯେ ଆ ପାଖକୁ ଏମିତି 1000-1000 ଲକ୍ଷ ଲକ୍ଷ ଟଙ୍କା କିଏ ଦେଉଛି ଗୋଟେ ଅଭିବେକି ଝିଅଟିଏ ତାର ଜନ୍ମ ବେଳା କଳା ଏକଦମ ସିଏ ଗୋଟେ ସଂସାରରେ ସୃଷ୍ଟି ହେଇଛନ୍ତି ସବୁ ଅଲଗା ଇଏ ଗୋଟେ ଏକଦମ ବିଡ଼ମ୍ବନା ବେଳାରେ ଜନ୍ମ ହେଇଛି ତା ଏବେ ବି ସେ ଦେବୁନି ତା ଲୋକମାନେ କହିଲା ବେଳେ ତାର ଶୃଙ୍ଖଳ ନାହିଁ କଥାବାର୍ତ୍ତାର କିଛି ନାହିଁ ପୁଣି ପଶି ଯୁଗରେ ରାଜନୀତି ପିରିୟଡ଼ରେ ପଶିଲାଣି ନା ତା ବେଳା ଭଲ ସେଠି କେହି ତାକୁ ଦେଖିନି କା ହାବୁଡ଼ରେ ନିଶାର ସେଠି ତାକୁ ପୁରା କଷା କରି ଚଢ଼ା ହେଇଥାନ୍ତା ହେଲା ସେ ଅଭଦ୍ରଟାକୁ ତାକୁ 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 ଯଦି ଆମେ ଆମର ନିଜର ଯେଉଁ ଇଏ ନଷ୍ଟ ହବ ସେ ଏତେ ମାନେ ତାର ଯେଉଁ କହନ୍ତିନି କା ଇଏ ତା କା କର୍ମରେ ହାତ ମାରିବନି ଆମେମାନେ ତା କର୍ମରେ ହାତ ମାରିଲେ ଆମର ପାପ ହବ ତା ସାମ୍ନାକୁ ଗଲେ ଆମର ପାପ ହବ ତା କର୍ମର ଫଳ ସେ ନିଜେ ପାଇଲାଣି ପାଇବ ବହୁତ ଜଲ୍ଦି ପାଇବ ତେଣୁ ଆଉ ଗୋଟେ କଥା କୁହାହେଇଛି ଯଦି ପେଣ୍ଡାଲକୁ ଯାଇଛି ଖାଲି ଓହ୍ଲାଅନି ତଳେ ଉଠିକିରି ଗୋଟା କେତେ ଉତ୍ତମ ମଧ୍ୟମ ଦିଅ ତା ମୁହଁକୁ ଯେଉଁ ମୁହଁରେ ଭାଷା କହୁଛ ମୁହଁକୁ ମାରି ଚାଲିବ ଯେପର୍ଯ୍ୟନ୍ତ ତାର ବ୍ରେକଡାଉନ୍ ନ ହେଇଛି ପୁରା ଛେଚି ହେଇଗଲେ ସେ ଭାଷା କହିବନି ବହୁତ କଥା କହୁଛି ପୁଣି କହିଲାଣି କାଟିବି ଇଏ କରିବି ତୁ ଯାହାକୁ କହୁଛୁ ତାର ତା ପାଖକୁ ଯା ସନ୍ଧ୍ୟାବେଳେ ମୁଖ ଅନ୍ଧାର ହେଇଥିବ ଦର୍ଶନ କର ତାକୁ
କିଏ କାହାର କାଟିବ ସେ ଦେଖିବ ଏତେ ଅସଭ୍ୟ ଝିଅଟି ତା ବିଷୟରେ ଯାହା ହଉ ଭଗବାନ ଅଛନ୍ତି ମୁଁ ଯେଉଁ ଆମେ ଧର୍ମ ଆମେ ଅଧର୍ମ ଆଉ ଧର୍ମର ସବୁବେଳେ ଜୟ ହେଉଛି ଧର୍ମର ଜୟ ଅଛି ସେ ଯେଉଁ ଯେତେ ବିଶୃଙ୍ଖଳା କରିଛି କି ଯାହା କରିଛି ତା ପାପର ବାଡ଼ା ଫେରିଗଲାଣି ବହୁତ ଅସମ୍ମାନ ସେ ହେଲାଣି ସେ ଭିତରୁ ଭିତରୁ ସେମିତି ଯେଉଁ ଯେତେ ପାଗଳ ହେଇଯାଏ କୁକୁର କ'ଣ କରେ ସମସ୍ତଙ୍କୁ କାମୁଡ଼େ ତା ମାଲିକକୁ କାମୁଡ଼େ ଆଗ ଯିଏ ତାକୁ ବାଳିଥିବ ଧନ ତାକୁ କାମୁଡ଼ି ପକାଇ ପଳାଏ ସେ ସେମିତି ତାରି ଲୋକମାନଙ୍କୁ କାମୁଡ଼ିଲାଣି ତାରି ଯାତ୍ରା ପେଣ୍ଡାଲ ଭାଇମାନଙ୍କୁ କାମୁଡ଼ିଲାଣି ସେ କ'ଣ କରୁଛି ଦେଖୁଛି ବୟସ୍କ ଲୋକ ଦୟା ମାୟା ସବୁ ଅନାର ସବୁ ଡାକୁଛି ଭାଇ ବୋଲି ସମ୍ବୋଧନ ନାହିଁ ସେ ନିଜକୁ କ'ଣ ଭାବୁଛି ସେଟା କ'ଣ ଡାକି ମାନେ ଚପଲ ଚପଲ ଟୋପି ଟୋପି ତା ଷ୍ଟାଣ୍ଡାର୍ଡ ଚପଲ ଠାରୁ ଆହୁରି ହୀନ ସେ ଟୋପି ହେବାକୁ ଚେଷ୍ଟା କରୁଛି ଅବସ୍ଥା କ'ଣ ହବ ତେଣୁ ଛିଣ୍ଡା ଚପଲ ଯେଉଁଗୁଡ଼ାକ ଆମେ ରଦି ଫୋପାଡ଼ୁଛେ ଶନି ପଡ଼ିଲେ ଚପଲ ଫୋପାଡ଼ି ତାର ବି ସେତିକି ଷ୍ଟାଣ୍ଡାର୍ଡ ନାହିଁ ଆମେ ତାକୁ ବହୁତ ଜିନିଷ କରିହୁଅନ୍ତା କେତେ ସମୟ ତାକୁ ମାନେ ଇଏ କରିବାକୁ କିନ୍ତୁ ତାର ଆହୁରି କିଛି ଅଛି ବାହାରୁ ତାକୁ ସମୟ ଦେବା ତା ଭିତରେ ଆଉ କ'ଣ କ'ଣ ଅଛି ବାହାରିବ ତା ଦେହରେ ଆହୁରି ରହସ୍ୟ ବାହାରିବ ତତେ ଟଙ୍କା ଗଦିରେ ଶୁଆଇବାରେ କାହାର ହାତ ଅଛି ସେଇ ଲୋକକୁ ଆପଣମାନେ ଧରନ୍ତୁ ଏବେ ଯାତ୍ରା ପେଣ୍ଡାଲରୁ ତ ଆଣୁଛି ଆଣୁଛି ତାପରେ ଯେଉଁ ସମାଜ ସେବା ସେ କହୁଛି ଯେଉଁ ଟଙ୍କା ପଇସା ନେଇ ଦଉଛି କେତେ ଟଙ୍କା ଟିକେ ତା ଆକାଉଣ୍ଟ ଷ୍ଟେଟମେଣ୍ଟ କେତେଟା ଫ୍ୟାମିଲି ଚଳଉଛି ସେ ଫ୍ୟାମିଲିର ଲିଷ୍ଟ ଆଣୁନାହାନ୍ତି ଇଏ ଯଦି ଏମିତି କରିକିରି ଜୀବନଟାକୁ ରକ୍ତ ଭାଂସଟାକୁ ଜଳାଞ୍ଜଳି ଦେଇକିରି ତା ପଇସା କମେଇକିରି ଦଉଛି ଲୋକମାନଙ୍କୁ ସେ ଲୋକମାନେ ନେଲାବାଲା କିଏ ଇଏ ଦେଲାବାଲା କିଏ ଇଏ କହୁଛି ମୁଁ ଟଙ୍କା କମଉଛି ଲୋକଙ୍କୁ ଦଉଛି ପାଞ୍ଚଟା ଫ୍ୟାମିଲି କ'ଣ ଗୋଟେ ଫ୍ୟାମିଲିର ବିଷୟରେ ତାକୁ ଆଣନ୍ତୁ କେତେଟା ଫ୍ୟାମିଲିକି ଦାନା ଦେଉଛି କେତେଟା ଫ୍ୟାମିଲିକି ପାଠ ପଢ଼ଉଛି ନାହିଁ ଏମାନେ କେଉଁଠି ଡାଲି କେଉଁଠି କୁକୁର ଖିଆ ବିସ୍କୁଟ କେଉଁଠି ଶୁଖିଲା ଚୁଡ଼ା ଗୁଡ଼ ନଥିବ ବ୍ୟାଗ୍ ଧରି ଫଟୋ ଉଠାଇ ଦେଉଛନ୍ତି ତାପରେ ତାଙ୍କ ଆକାଉଣ୍ଟକୁ ଟୋକା ମାନେ ପଇସା ଦେଉଛନ୍ତି ଭଲ ବିଜନେସ୍ କିଏ 25 ଲକ୍ଷ କିଏ 30 ଲକ୍ଷ ଭଲ ଭଲ ଟୋକା ମାନଙ୍କୁ ଧରି ତାଙ୍କ ଆକାଉଣ୍ଟକୁ ଖୋଳ କରି ଇଏ ପାର୍ଲର ଯାଇ ଲିପଷ୍ଟିକ ଲଗେଇ ଲଙ୍ଗୁଳି ଡ୍ରେସ୍ ପିନ୍ଧି ତାକୁ ଲଣ୍ଡା କରି ପିଲାଟି ବିଚରା ଆତ୍ମହତ୍ୟା କରୁଛି ଏ ଛତ୍ର ଖିଆଙ୍କୁ ଆଙ୍କୁ କିଛି ନାହିଁ ଟଙ୍କା କେଉଁଠୁ ଆଣିବେ ଏମାନେ ଟଙ୍କା ପରିଶ୍ରମ କରି ପଇସା ଅର୍ଜନ କରିବା ଏତେ ସହଜ ନୁହେଁ ହଁ ଇଏ ଆଙ୍କୁ ଟଙ୍କା ଆକାଉଣ୍ଟରେ ଶୋଉଛି ତା ବେକ ତା ଚାଲିଚଳନ ତା ଢଙ୍ଗ ରଙ୍ଗ ଯେଉଁ ଗଛରେ ବହୁତ ଫଳ ଥାଏ ସେ ଗଛ ଝୁକିକିରି ରୁହେ ସେ ଗଛ ଝୁଲିକିରି ରହେ ସେମିତି ତାର ଯଦି ପ୍ରକୃତ ଭଲ ହେଇଥାନ୍ତା ସେ ନିଜେ ନିଜେ ଲଙ୍ଗଳା ହେଉଛି ତା ଛାଟି ପେଟି ହେଇକିରି ସେ ଭାବିଲା ଏଇଟା ମାଧ୍ୟ ଭୁଲ ତାର ମାନେ ବୁଦ୍ଧି ଭ୍ରଷ୍ଟ ହେଇଯାଇଛି ତେଣୁ ଏବେ ତାକୁ ପବ୍ଲିକ ଜବାବ ଦେଲେନି କେହି ନାହିଁ ଲୋକ କରିବେନି ସେଇ ପେଣ୍ଡାଲରେ ଯେଉଁ ଯେମିତି ଗୋଟେ ଶୁଖିଲା ଶୁଖୁଆ ପଡ଼ିଥିଲେ ବିରାଟ କାମୁଡ଼ା କାମୁଡ଼ି ହୁଅନ୍ତି ସିଏ ସେଇ ମଞ୍ଚବାଲା ତାକୁ କାମୁଡ଼ିବେ ଇଏ ତାଙ୍କୁ କାମୁଡ଼ିବେ ତାର ଭିତରେ କାମୁଡ଼ା କାମୁଡ଼ି ମରିବେ ସେ ବିଷୟରେ ଆଉ କିଛି କରିବାର ନାହିଁ କିନ୍ତୁ ଆମେ ଗୋଟେ ଜିନିଷ ଆଶ୍ୱସ୍ତି ଲାଗୁଛି ଗଭର୍ଣ୍ଣମେଣ୍ଟ ଭଲ ପଦକ୍ଷେପ ନେଇଛନ୍ତି ମୋ ତରଫରୁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ତେଣୁ ରାଜ୍ୟ ସରକାରଙ୍କ ଏଇ ଯେଉଁ ପଦକ୍ଷେପ ନେଇଛନ୍ତି ଏଇଟା ଦୃଢ଼ କାର୍ଯ୍ୟାନୁଷ୍ଠାନ ଲାଗୁ କରିବେ ଆକୁ ଢିଲା କରିବେନି ଯେଉଁଟା ନେଇଛନ୍ତି କାମରେ ଦେଖେଇବେ ସେମାନେ ଫର୍ଦର ଆଉ କେଉଁ ଷ୍ଟେଜକୁ ନ ଉଠାନ୍ତୁ ଉଠେଇଲେ ତାକୁ ଆରେଷ୍ଟ କରାଯାଉ କିନ୍ତୁ ଗଭର୍ଣ୍ଣମେଣ୍ଟ ଯେତେବେଳେ ମନା କରିବା ପରେ ଯଦି ସେଇଟା ଗୋଟେ ଆମର କୌଣସି ପ୍ରକାର ଗୋଟେ ରୁଲ୍ ଲାଗୁ ହେଲା ପରେ ମାନୁନାହାନ୍ତି ତେଣୁ ଗଭର୍ଣ୍ଣମେଣ୍ଟ ଯେଉଁଠି ସେ ନାଚୁଛି କି ଯାହା କରୁଛି ଥରେ ତାକୁ ପନିସମେଣ୍ଟ ଦରକାର ତାକୁ ସେ ଝିଅକୁ ଯଦି ଆମେ ମିଡ଼ିଆ ସାମ୍ନାରୁ ଦୂରେଇକିରି ଯଦି କିଛି ଜେଲରେ ହାୱା ଖୁଆଇକିରି 3-4 ମାସ ରଖାଯାଆନ୍ତା ପରିବର୍ତ୍ତନ ହେବା ଦରକାର ତାର ଯେଉଁ ଯେତେ ଜୋସ୍ କେଉଁଠି ଆସୁଛି ଗୋଟିଏ ଝିଅ ପିଲା ଗୋଟେ ପୁଅ ପିଲା ସାର ଟକ୍କର ନେବାକୁ ହେଲେ କାରଣ ପୁରୁଷ ଜାତି ଯଦି ଗୋଟେ ଅର୍ଥହୀନ ପୁରୁଷ ବି ସେ ପାୱାରଫୁଲ ତା ସାଙ୍ଗରେ ଆମେ ଟକ୍କର ନେବାକୁ ହେଲେ ଟିକେ କଷ୍ଟ ଲାଗିବ କିନ୍ତୁ ସେ ଯେଉଁ ପୁରା ଟୋଟାଲ ସବୁ ପୁରୁଷ ଜାତିକୁ ଗାଳି ଦେଉଛି କଦାକର ଭାଷାରେ କହୁଛି ଆଦେହରେ ହାତ ଅଛି କୌଣସି ଭଲ ମାନେ ଅସୁର ଜାତୀୟ ଯୁବକ ତା ସହିତ ଅଛନ୍ତି ଆଉ ସେ ପାଟିବାଲା ଅଛନ୍ତି ତେଣୁ ତାକୁ ଧରିଲେ ଆର ତାକୁ ଧରାଯାଉ ଆକୁ ଧରାଯାଉ ଆକୁ ଦାନା କନା ନ ମିଳିଲେ ସେ ସାଇଜ ହେଇଯିବ 2-3 ମାସ ଜେଲ ହାୱା ଯଦି ଖୁଆଇ ଦେବେ ସେ ଭିତରୁ ଆସିଲା ପରେ ପୁଣି କପଡ଼ା ପିନ୍ଧି ନାଚିବ ଅନ୍ୟମାନେ ଯେମିତି ନାଚୁଛନ୍ତି କପଡ଼ା ପିନ୍ଧି ସେ କପଡ଼ା ପିନ୍ଧି ନାଚିବ ସାଇ ସବୁରୀ ହସ୍ପିଟାଲ ବାଳକାଟି ଭୁବନେଶ୍ୱର।